ଚୈତ୍ର ଶୁକ୍ଳ ପ୍ରତିପଦା ରାଷ୍ଟ୍ରୀୟ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆମ ସଂସ୍କୃତି ଆମର ସ୍ୱାଭିମାନ ଓ ପରିଚୟ। ବୈଜ୍ଞାନିକ କାଳଗଣନା ଆଧାରିତ ଚୈତ୍ର ଶୁକ୍ଳ ପ୍ରତିପଦା ହେଉଛି ସୃଷ୍ଟିର ସର୍ଜନା ଦିବସ ଓ କାଳଗଣନାର ପ୍ରାରମ୍ଭ। କାରଣ ଏହି ଦିନଠାରୁ ଯୁଗାନ୍ତର ପରିବର୍ତ୍ତନ ସହିତ ଋତୁ ପରିବର୍ତ୍ତନ ମଧ୍ୟ ଅନୁଭୂତ ହୋଇଥାଏ। ଦିବସର ମହତ୍ଵ। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟିର ସର୍ଜନା ଓ କାଳଗଣନାର ଆରମ୍ଭ। ଭଗବାନ ଶ୍ରୀରାମଙ୍କର ରାଜ୍ୟାଭିଷେକ, ଧର୍ମରାଜା ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକ, ସମ୍ରାଟ ବିକ୍ରମାଦିତ୍ୟଙ୍କର ସିଂହାସନ ଆରୋହଣ ଓ ବିକ୍ରମ ସମ୍ବତ ପ୍ରଚଳନ, ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଦ୍ୱାରା ଆର୍ଯ୍ୟ ସମାଜର ପ୍ରତିଷ୍ଠା, ସନ୍ତ ଝୁନେଲାଲ ଓ ଗୁରୁ ଅଙ୍ଗଦ ଦେବଙ୍କର ଜନ୍ମ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ପରମ ପୂଜନୀୟ ଡକ୍ଟର କେଶବ ବଳିରାମ ହେଡଗୱାରଙ୍କର ଜନ୍ମତିଥି ତଥା ମା ଦେବୀ ଦୁର୍ଗାଙ୍କର ନବଦିନାତ୍ମକ ପୂଜା ଆରମ୍ଭ। ଆସନ୍ତୁ ନା ସ୍ୱ-ଐତିହ୍ୟର ମହିମା ମଣ୍ଡିତ ଚୈତ୍ର ଶୁକ୍ଳ ପ୍ରତିପଦାରେ ହର୍ଷ ଉଲ୍ଲାସ ସହିତ ନବବର୍ଷ ପାଳନ କରିବା। ଜୟ ଜଗନ୍ନାଥ।